ଚିଲିକା ବ୍ଲକରେ ମୋ ମାଟି ମୋ ଦେଶ ଅଭିଯାନ 41 ବାହିନୀ ଭାରତ ତିଦ୍ଧତ ସୀମା ପୋଲିସ ବଳ ଦ୍ୱାରା ମୋ ମାଟି ମୋ ଦେଶ ଅଭିଯାନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମୃତ୍ତିକା ସଂଗ୍ରହ କାର୍ଯ୍ୟକ୍ରମର ସମାପ୍ତି ଘଟିଛି। ଚିଲିକା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ନେହେରୁ ଯୁବକେନ୍ଦ୍ର ସଂଗଠନ ସାମିଲ ହୋଇଥିବା ବେଳେ ବ୍ଲକର ଏମ୍ପିକେ ସିଆର୍ପିଙ୍କ ସମେତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଉପସ୍ଥିତ ରହିବା ସହିତ 41 ବାହିନୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚିଲିକା ବ୍ଲକର 17 ପଞ୍ଚାୟତର ସଂଗୃହୀତ ମୃତ୍ତିକାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହସ୍ତଗତ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।